ଗିଲ୍ ଭାଇ ଆଉ ପୂଜା ଭାଇ ବଡ଼ କଥାରେ ଖରାପ ହେବନି ତ? ତମେ ମତେ ଗୋବର କାହିଁକି ନେଇଥିଲ ଜମା ପିଚ୍ ସାଙ୍ଗେ ଏମିତି ମିଶି ଯାଇଥିଲ ଯେ ଆମେ ଯେତେ ବଲ୍ କଲେ ତମକୁ ଆଉଟ୍ କରିପାରି ପୁରା ମିଶି ଯାଇଥିଲ ପୁରା ଛେଣ୍ଡି ହେଇକି ପୁରା ଜମା ଆଉଟ୍ ହେଲାନି। ମୁଁ ୱିକେଟ୍ ଚାରିପାଖେ ପାଖେ ଯାଇଥିଲ ପୁରା ଆମେ କେତେ ବୋଲିଂ କରି ଠକି ଗଲୁ ତମେ ଜମା ଆଉଟ୍ ହେଲାନି। କାରଣ କଣ ତମେ ଏତେ ଗୋବର ଖାଇନା ଆସିବାର ଆମକୁ ହରେଇବାର ଅଛି ନା କଣ ବା? ରେ ଶ୍ୱଶୁର ପୁଅ ତୁଇ କଣ ଜାଣିବୁ ଆମର ଟ୍ୟାଲେଣ୍ଟ ବିଷୟରେ? ତୁଇ ତ ଦି ଦିନିଆ ଖେଳାଳି ଆଜି ସିନା ଖେଳୁଛୁ କାଲି ତ ଆମ ଇଣ୍ଡିଆ କେବେଠୁ ଖେଳୁ ତୁଇ ହେଲେ ଆମ ବିଷୟରେ କଣ ଜାଣିବୁ? ଆମେ ସ୍କୋର କଲେ ଇଣ୍ଡିଆ ବା ଝୁମିବ ତୁଇ କଣ ଜାଣିବୁ ଆମ ଖେଳ ବିଷୟରେ? ତମେ ଯଦି ଖେଳୁଥାନ୍ତା ଭଲ ତମେ 150 ରନ୍ ଉଡେଇଥାନ୍ତା କି? ଏ ମୁଇଁ ମୂର୍ତ୍ତି ଦେଲେ ତମ ଭାସିଯିବ ତମେ କଣ ଆମକୁ କହୁଛ ଗୋବର ଖାଇକି ନାହିଁ ତମର କେତେ ଇଏ କିରେ? ତ ଠିକ ସେ ବୋଲିଂ କରିଛି କି ନା ଆମକୁ କହୁଛ ଗୋବର ଖାଇକି ତମର କି ପିଚ୍ ବନଉଛ ଯେ ତମେ ଖେଳି ପାରୁନ ନିଜେ ହିଁ ଖେଳି ପାରୁନ କି ପିଚ୍ ବନଉଛ କେଜାଣି? ମୋ ପେଟଟା ଟିକେ ଗଳବଳ ଅଛି ନହେଲେ ଦେଖିଥାନ୍ତ ମୁଁ କୋଉଭଳିଆ ଛକା ମାରିଥାନ୍ତି ତମେ ଜାଣିନ ମୋ ବିଷୟରେ ମୁଁ ସାକିବି ହେ। ଆମ ଟିମରେ 4ଟା ବୋଲର ହେବେ କି ନାହିଁ ତମେ ଆମକୁ କଥା କହୁଛ ତମର କିଏ ବୋଲିଂ କରିପାରିବ ହେ ଆମ ସାମ୍ନାରେ?